ସୁଭଦ୍ରା ଯୋଜନାରେ ଆଧାର ଲିଙ୍କ ପାଇଁ ଟଙ୍କା ନେଉଥିବା ବେଳେ ଚଢ଼ାଉ। ଆଠଗଡ଼ ଆଧାର କେନ୍ଦ୍ରରୁ ଏଭଳି ଅଭିଯୋଗ ସାମ୍ନାକୁ ଆସିଛି। ଭିଡ଼ର ସୁଯୋଗ ନେଇ ଆଧାର କେନ୍ଦ୍ରର ମାଲିକ ହିତାଧିକାରୀମାନଙ୍କୁ ଶୋଷଣ କରୁଥିବା ଅଭିଯୋଗ ହୋଇଛି। ସରକାରୀ ଭାବରେ ମୋବାଇଲରେ ଆଧାର ଲିଙ୍କ ପାଇଁ 50 ଟଙ୍କା ଧାର୍ଯ୍ୟ କରାଯାଇଥିବା ବେଳେ ଆଧାର କେନ୍ଦ୍ର ମାଲିକ ହିତାଧିକାରୀଙ୍କଠାରୁ ମନ ଇଚ୍ଛା ଟଙ୍କା ନେଉଥିବା ଅଭିଯୋଗ ହୋଇଛି। କେତେକ ସ୍ଥାନରେ 300ରୁ 400 ଟଙ୍କା ଲେଖାଏଁ ମଧ୍ୟ ନେଉଥିବା ଦେଖିବାକୁ ମିଳିଥିଲା। ଆଠଗଡ଼ ଅର୍ଗସ୍ ପ୍ରତିନିଧି ଆଠଗଡ଼ ଉପଜିଲ୍ଲାପାଳଙ୍କୁ ଏନେଇ ଅବଗତ କରାଇବା ପରେ ଉପଜିଲ୍ଲାପାଳ ଏବଂ ଆଠଗଡ଼ ତହସିଲଦାର ନିଜେ ଟିମ୍ ସହିତ ଆଧାର କେନ୍ଦ୍ରଗୁଡ଼ିକ ବୁଲି ସେମାନଙ୍କୁ ତାଗିଦ କରିଥିବା ଜଣାପଡ଼ିଛି। ଯଦି କେହି ବି ହିତାଧିକାରୀମାନଙ୍କଠାରୁ ସରକାରୀ ଧାର୍ଯ୍ୟ ଦରଠାରୁ ଅଧିକ ନିଅନ୍ତି ତେବେ ସେମାନଙ୍କ କେନ୍ଦ୍ର ସିଲ୍ କରାଯିବା ସହିତ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଚେତାବନୀ ଦିଆଯାଇଛି। ଚଢ଼ାଉ ପରେ ଆଧାର କେନ୍ଦ୍ରଗୁଡ଼ିକରେ ସେବା ସ୍ୱାଭାବିକ ହୋଇଥିବା ଜଣାପଡ଼ିଛି। जदि आपणक आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।